हाय हेलो फ्रेंड्स नमस्कार रिजा पंकज लाइव चैनल को आपको स्वागत आउ मो प्रभु जगन्नाथ पाखे ये प्रार्थना करुच्ची आपको भल रखु आपको बहुत सारा भल पाइबा दिंतु आम चैनल को सपोर्ट करूँ तो चलतु आज भिडियो स्टार्ट करिए। तो आसतु सेपटे लिजा कौन कर देखा बहुत सका सका कौन कलर कलर कुआर जीव कौ झी घर जीव पमी दी घर जीव ପନିକି ମାରି ପାରୁନି आज लिजा पूरा भूत करी छाड़ देखिपे बो झील घर को जीव बोली रज केमी कलर कर पवन कांदीटा उड़ी पड़ा ना बाड़ी भर को बहुत कंचा कदली आज पूरा गोटा फ्राए कर दो तुम है सुनिला हाँ तो बहु एवं बाया नानी कदली नहीं आस जगह पुरन देखा कौन कौन काका दे दही नड़िया ए कंचा कदली दिखाई तुम छोट आमर बड़ आंब आ बाकी मिठा आंब पणस मार्केट रे जीव मत डाकिलुनि मत तो डाकिलुनि ना मत फास्ट डाकिलुनि मो ड्यूटी अच्छे मो छुट्टी नहीं था मिटू तो ए मामा नानी कौन कर देखु पानी रो चाह पकाउछन बो कुआड़े जाइथिलु तो देखिपे आज आम मार्सनाड़ी बोईतालु पोईनाड़ी बुट डाली सब मेंची मेंची सब होची परिया मिसिकी आज बहु रोसई कर बो आज कहले कि मो बो मानक आज मो हाथ रंदा खुएमी बोली आमे भी खाया बहुत इच्छुक अच्छु आज रोसई कर सेमती भी आमर किसी ना खाली जब बो मैंने रोसे करेंगे बो भी आम सब रोसईबास कर दिखती आम जो कड़े बाहर जाइमु कि किसी कम थी कि आम देह खराब थी बो रोसईबास कर दिखती मात्र 5 मिनिट रे बो आमर तरकारी रेडी कर सारे एबे आमर माछ भजा हम माछ तरकारी हम तो माछ भजा होची तो लास्ट एबे माछ मुंड लास्ट सभा माछ मुंड पड़ा तो ये माछ भजा सच्ची पियाज हेसला मसला देवा बटा मसला
ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଟମାଟୋ ଦେଇଦେବା ଏବେ। ସେଥିରେ ପାଣି ଦେଇଦେବା। ଝୋଳ ଏବେ ଫୁଟି ସାରିଲାଣି, ଏବେ ମାଛକୁ ଦେଇଦେବା। ତ ଏବେ ଭାକୁର ମାଛର ଝୋଳ ରେଡ଼ି ହେଇସାରିଛି। ଏପଟେ ଭାତ ବସିଛି। ତରକାରୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲଟିକୁ ସବୁବେଳେ ପାଇଁ ଆପଣମାନେ ଦେଖୁଥାନ୍ତୁ, ଆମକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ତ ଆମେ ସବୁ ଏବେ ରୋଷେଇ ପରେ ଲୁଡୁ ଖେଳୁଛୁ। ଦେଖିପାରୁଥିବେ ବାପାଙ୍କର 6 ପଡୁନାହିଁ, ବୁଳେଇ ଦଉଛନ୍ତି। ତ ବାପା ଆଉ ଦିଦି ହାରି ଯାଇଛନ୍ତି, ବୋଉଙ୍କର ମୋର ଜିତି ଯାଇଛୁ। ବାପା ରାଗିକି ସେପଟୁ ମୋବାଇଲ ଆଚ୍ଛା ହଉ, ବଢ଼ାବଢ଼ି ସରିଲାଣି। ତ ଏବେ ଖାଇବା ଚାଲନ୍ତୁ। ତ ଖାଇବା ସବୁ ରେଡ଼ି ହେଇଗଲାଣି। କ'ଣ ହେଇଛି ଆସନ୍ତୁ ଦେଖିବା। ଭାତ, ମାଛ, ଘାଣ୍ଟ, ପୋଟଳ ଆଳୁ ଭଜା, ପାମ୍ପଡ଼ ଆଉ ଆମ୍ବ। ତ ଏବେ ଖାଇବା ଷ୍ଟାର୍ଟ କରିଦେବା। ତ ବୋଉଙ୍କର ସ୍ପେଶାଲ କଞ୍ଚା ଲଙ୍କା, ଆମ୍ବ ଆଉ ରସୁଣ ଦଳା। ଆଉ ତ ବୋଉ ଆଙ୍ଗେ ଏଠି ଖାଇବା ଷ୍ଟାର୍ଟ କରିଦେଲେଣି। ଲିଜା ବି ଖାଇଲେଣି। ଭାଉଜ, ଲିଜା, ବୋଉ ଏଠି ଖାଇବା ଷ୍ଟାର୍ଟ କରିଦେଲେଣି। ତ ଆଉ ଡେରି କରିବା କାହିଁ, ମୁଁ ବି ଖାଇବା ଷ୍ଟାର୍ଟ କରିଦେବି। କରିବା କାହିଁକି, ଚାଲନ୍ତୁ ଏବେ ଖାଇ ନେବା। ମାଛଟା କେମିତି ଲାଗୁଛି? ମାଛଟା ବହୁତ ଟେଷ୍ଟ ହେଇଛି। ହଉ ଖାଇଦିଅ। ଖାସ୍ କରି ମାଛ ଝୋଳ। ଏବେ ବୋଉଙ୍କର ଖାଇବା ସରିଗଲାଣି। ଆଉ ଲିଜା ଆଉ ଭାଉଜ ଏଠି ଖାଉଛନ୍ତି। ଆରେ ମାଛ ପାଇଁ କ'ଣ ଝଗଡ଼ା ଲାଗିଗଲଣି? ମାଛ ଖାଇ, ମୋ ମାଛ ବି ନେଇଯାଅ, ତମେ ଖାଇବ। ମୋ ମାଛ ବି ତମେ ନେଇଯାଅ, ଖାଇବ। ଲିଜା ଫାଇନାଲି ଥାଳି ଉଠେଇ ସାରିଲେଣି, ମାଛ ଖାଇପାରୁନାହାନ୍ତି ଆଉ। ମୋ ମାଛ ବି ନେଇଯାଅ, ଏଇ ନେଇଯାଅ। ମୁଁ ମୁଣ୍ଡ ଖାଇବିନି, ନେଇଯାଅ। ବୋଉ ଦେଖ, ସବୁ ମାଛ ଛାଡ଼ି ପକଉଛନ୍ତି। ଦେଖ, ସବୁ ଖାଇକି ଯିବ ହେଲା, ନହେଲେ ଆମ ଘର ଲକ୍ଷ୍ମୀ ଛାଡ଼ିଯିବ। ନହେଲେ ପୁରା ଲକ୍ଷ୍ମୀ ଛାଡ଼ିଯିବ ଆମ ଘରେ। ସବୁ ଖାଅ। ଏଇ ମାଛ ପାଇଁ ଆମ ଝଗଡ଼ା ଲାଗିଗଲେ। ତ ଦେଖନ୍ତୁ, ସବୁ ଖାଅ। ବୋଉ ତାର ଫେଭରେଟ ଆମ୍ବ ଦଳା ବସି ଖାଉଛନ୍ତି। ତ ଦେଖନ୍ତୁ, ଥାଳି ଲୁଚା ଲୁଚି ହେଇଗଲେଣି ଡାଇନିଂ ତଳେ। ଖାଅ ଖାଅ, ଏଠି ମାଛ ମୁଣ୍ଡ ବି ଖାଅ। ମୁଁ ବି ମାଛ ମୁଣ୍ଡ ଖାଇପାରିବିନି। ସବୁ ଲିଜା ଖାଇବ ନା କ'ଣ ବୋଉ? ବୋଉ ତାର ଆମ୍ବ ତଳା ବସିକି ତାର ପଡ଼ିଲାଣି। ମିଟୁ ଖାଇସାରିଲୁଣି? ମିଟୁ, ମିଟୁ ଖାଇସାରିଲୁଣି? ଭାତ ଖାଇସାରିଲୁଣି? ଫ୍ରିଜ ରୁମରେ କିଏ ଅଛି? କ'ଣ କରୁଛ ଏଠି? ତମେ ପଳେଇ ଆସିଲ। ଥଣ୍ଡା ପିଉଛ ନା? ବୋଉ ବାହାରୁ କହୁଛି ରୁହ। ବୋଉ ବାହାର କହିଲାନି, ଗାଳି ଦବ। କାହିଁକି? କହିଦେମି। ଟିକେ ଗରମ ଲାଗୁଛି ନା, ଝାଳ ସବୁ ବୁଡ଼ିଗଲେଣି, ସେଥିପାଇଁ ଟିକେ ଥଣ୍ଡା ଟିକେ ପିଇ ଦଉଛି। କହିଦେବି, ରୁହ, ବ୍ୟସ୍ତ ହୁଅନି। ଯାଉଛି।